ଆଜ୍ଞା କ'ଣ କରୁଛ? କାମ ଚାଲିଛି ଆଜ୍ଞା। ଏଠି ଆପଣଙ୍କର ସାୱାର ପଏଣ୍ଟଟା ଆସୁଛି, ଗିଜର ପଏଣ୍ଟଟା ଆସୁଛି ହଁ ଆପଣଙ୍କର ଏଠି। ଜଣାକୁ ସକାଳୁ ସକାଳୁ ଆସିକି ପାଣି ପାଇପ୍ କାମରେ ଲାଗିଗଲାଣି। ଏଇଟା ଗୋଟେ କଟର ମେସିନ୍ଟା ବୋଧେ ନାଇଁ କି? ଆଜ୍ଞା ଜଣା ପୁରା ଫାଇନାଲ ଗରମ ଗରମ ଚା ସକାଳୁ ସକାଳୁ ମାରିଦେଲେ। ତମର ଏତିକି ବାଟ କଟିଯିବ, ମୁଁ ଆଗରୁ କହୁନି ନା। I am also plumber. This I am Goa is working for Goa for 25 years. Now is Odisha is I am coming. Also how many? बहुत कुछ जगह रे 10 वर्ष लाइन में काम करिवे। मो नंबर 97765982 नारायण तराई प्लम्बर। घर कार दांड सुंदरपुर फुल आड्रेस कौन? दांड सुंदरपुर मझिलकी मलिबार छक मझिलकी जाजपुर मझिलकी जाजपुर टाउन जाजपुर म्युनिसिपालिटी। ଆଉ ଥରେ ତମ ଫୋନ୍ ଗୋଟା କହିଲ। 9776510982। କ'ଣ ଖାଇବା ବର୍ତ୍ତମାନ? ଜଳଖିଆ ଖାଇବା ନାଇଁ କି? ଆସିଗଲା ଖାଇବା ଜଳଖିଆ ଜାଣା ଗୋଟେ ଟକୁଟାକୁ ରେଡ଼ି କରିଦେଲି। ଜଳଖିଆ ଖାଉଛ ନାଇଁ କି? ଯାହା ବହୁତ ଖାଦ୍ୟ ଖାଉଛନ୍ତି। ଦହି ଚୁଡ଼ା ସାଙ୍ଗକୁ କଞ୍ଚା ଲଙ୍କା ଲୁଣ ଗାଁ ଖାଇ ଖାଇବାକୁ ଆଣିବାକୁ